ନମସ୍କାର, ଆପଣମାନଙ୍କୁ ଓଡ଼ିଆ କଥା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗୋଟିଏ ଲୋକ ଜନ୍ମ ହେଲା ପରେ ବାପା ମାଆ ତାଙ୍କର ନାଁକୁ ଜ୍ୟୋତିଷ ଶାସ୍ତ୍ରରେ ରଖିଥାନ୍ତି ଏବଂ ସେଇ ନାଁ ହିଁ ସେ ବ୍ୟକ୍ତିର ବହୁତ କିଛି ଦର୍ଶାଇଥାଏ, ଯେମିତିକି ତା'ର ବ୍ୟବହାର କେମିତି, ତା'ର କ୍ୟାରିୟର କେମିତି ରହିବ, ସେ ଜବ୍ କ୍ଷେତ୍ରରେ କେମିତି କରିବ, ବା ତା ଲଭ୍ କ୍ଷେତ୍ର ବା ପାରିବାରିକ ଜୀବନ କେମିତି ରହିବ, ବହୁତ କିଛି ଦର୍ଶାଇଥାଏ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛୁ କି ଏସ୍ ନାମରେ ଥିବା ବ୍ୟକ୍ତିଙ୍କର ବ୍ୟବହାର, କ୍ୟାରିୟର ବା ତାଙ୍କର ଲଭ୍ ପାରିବାରିକ ଜୀବନ କେମିତି ହୋଇଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ସେମାନଙ୍କର ବ୍ୟକ୍ତିଗତ ବ୍ୟବହାର, କ୍ୟାରିୟର, ଲଭ୍ କ୍ଷେତ୍ର କେମିତି ହୋଇଥାଏ, ତେବେ ଏଇ ଭିଡ଼ିଓ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଯାଆନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଏସ୍ ବ୍ୟକ୍ତିଙ୍କର ବ୍ୟବହାର। ଏହି ଏସ୍ ନାମରେ ଥିବା ଲୋକମାନେ ସତ୍ୟକୁ ସାଥ ଦେଇଥାନ୍ତି। ଏହି ଏସ୍ ନାମରେ ଥିବା ଲୋକମାନେ କାହା ସହିତ ଧକାଧାଡ଼ି କରିବାକୁ ପସନ୍ଦ କରନ୍ତି ନାହିଁ, ବରଂ ଏମାନେ ପ୍ରଥମେ ନିଜ ବିଷୟରେ ଦେଖିଲା ପରେ ଲାଭ କ'ଣ, କ୍ଷତି କ'ଣ ହେବ ଜାଣିଲା ପରେ କାମ ଆରମ୍ଭ କରିଥାନ୍ତି। ଯେଉଁ ଲୋକମାନଙ୍କର ଏସ୍ ନାମରେ ଥାଇ ସେମାନେ ସ୍ୱଚ୍ଛ ହୃଦୟ ହୋଇଥାନ୍ତି, କିନ୍ତୁ ଏମାନେ କ୍ରୋଧି ଟାଇପ୍ ରହିଥାନ୍ତି। ଏହି ଲୋକମାନେ ନିଜର ମୁଣ୍ଡ ଖେଳିବା ସହିତ ଆଖି କାନ ମଧ୍ୟ କାମରେ ଲଗାଇଥାନ୍ତି ବା ଖେଳିଥାନ୍ତି। ଏହି ଲୋକମାନେ ବସନ୍ତି ଗୋଟିଏ ଜାଗାରେ, କିନ୍ତୁ ସବୁ ଜାଗାର ଖବର ରଖିଥାନ୍ତି। ଏହି ଲୋକମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି, କିନ୍ତୁ ସେମାନଙ୍କର ଦ୍ରୁତ ଜିଦ୍ ହିଁ ସେମାନଙ୍କୁ ଖରାପ କରିଦେଇଥାଏ। ନିଜର କ୍ୟାରିୟରକୁ ନେଇକି ଚିନ୍ତିତ ଥାନ୍ତି, କିନ୍ତୁ ଯେଉଁ ଫିଲ୍ଡରେ ଏମାନେ କାମ କରନ୍ତି ସେଇ ଫିଲ୍ଡରେ ବା ସେଇ ତାଙ୍କର ବସ୍ ପ୍ରତି ବହୁତ ବିଶ୍ୱାସ ହୋଇକି ରୁହନ୍ତି। ପରବର୍ତ୍ତୀ ଦେଖିବା ଫ୍ରେଣ୍ଡସ୍, ଏସ୍ ନାମରେ ଥିବା ବ୍ୟକ୍ତିଙ୍କର ଭାବନାତ୍ମକ ବ୍ୟବହାର କେମିତି ହୋଇଥାଏ। ଏହି ଏସ୍ ନାମରେ ଥିବା ଲୋକମାନେ ଆଶା କମ୍ ରଖିଥାନ୍ତି। ଏମାନେ ଜୀବନକୁ ପ୍ରାକ୍ଟିକାଲି ଏନ୍ଜୟ କରିବାକୁ ଭଲ ପାଆନ୍ତି ଏବଂ ପସନ୍ଦ କରିଥାନ୍ତି, ଏବଂ ସବୁକିଛି କାମକୁ ପ୍ରାକ୍ଟିକାଲି କରିବାକୁ ବହୁତ ଭଲ ପାଆନ୍ତି ଏବଂ ପସନ୍ଦ କରିଥାନ୍ତି। ଏହି ଏସ୍ ନାମରେ ଥିବା ଲୋକମାନେ ନିଜର କଥାକୁ ବା ଭାବନାକୁ ଭଲ ଭାବରେ ପ୍ରକାଶ କରିପାରିନଥାନ୍ତି, ଯାହାଦ୍ୱାରା ଲୋକମାନେ ଏମାନଙ୍କୁ ଭୁଲ ବୁଝିଥାନ୍ତି, କିନ୍ତୁ ଏମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ଏହି ଲୋକମାନେ ନିଜ ବିଷୟରେ କ'ଣ ଚାଲୁଛି, କ'ଣ ହେଉଛି କାହାକୁ ଜଣାଇବାକୁ ଦେଇନଥାନ୍ତି ବା ଜାଣିବାକୁ ଦେଇନଥାନ୍ତି। ପରବର୍ତ୍ତୀ ଦେଖିବା ଫ୍ରେଣ୍ଡସ୍, ଏସ୍ ବ୍ୟକ୍ତିଙ୍କର କାର୍ଯ୍ୟ କରିବାର କ୍ଷମତା କେମିତି ହୋଇଥାଏ। ଏସ୍ ନାମରେ ଥିବା ଲୋକମାନେ ବହୁତ ହାର୍ଡ଼ୱାର୍କ ହୋଇଥାନ୍ତି। ଏମାନେ ଯେଉଁ ଜିନିଷକୁ କରିବା ପାଇଁ ଇଚ୍ଛା କଲେ ସେହି କାମକୁ କରିସାରିଲା ପରେ ଛାଡ଼ିଥାନ୍ତି। ଏହି ଏସ୍ ନାମର ଲୋକମାନେ ନିଜର କଷ୍ଟ ପରିଶ୍ରମ ବଳରେ ସବୁକିଛି ହାସଲ କରିଥାନ୍ତି, ତାହା ସହିତ ସବୁ କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତ କରିଥାନ୍ତି। ଏସ୍ ନାମର ଲୋକମାନେ ନିଜର କାମକୁ ଅଲଗା ଷ୍ଟାଇଲ୍ କରିବାକୁ ପସନ୍ଦ କରିଥାନ୍ତି। ଏବେ ଦେଖିବା ଫ୍ରେଣ୍ଡସ୍, ଏସ୍ ବ୍ୟକ୍ତିମାନେ ପ୍ରେମରେ କେମିତି ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ନାମ ଏସ୍ରୁ ଆରମ୍ଭ, ସେମାନେ ପ୍ରେମରେ ଗମ୍ଭୀର ହୋଇଥାନ୍ତି। ଏହି ଲୋକମାନେ ନିଜର ଭଲ ଗୁଣ ମଧ୍ୟ ପ୍ରେମ କ୍ଷେତ୍ରରେ ବଜାୟ ରଖିବାକୁ ପସନ୍ଦ କରିଥାନ୍ତି, ଯାହାଫଳରେ ତାଙ୍କ ସାଥୀଙ୍କ ସହିତ ତାଳମେଳ ଭଲରେ ହୋଇପାରିନଥାଏ। ଏହି ଲୋକମାନେ କଥାକୁ ସିକ୍ରେଟ୍ ରଖିବା ସହିତ ନିଜର ଭାବନାକୁ ପ୍ରକାଶ ନ କରିବା ହେତୁ ମତଭେଦରେ ପଡ଼ିଯାଆନ୍ତି ବା ରହିଯାଇଥାନ୍ତି। ଏହି ଏସ୍ ଲୋକମାନେ ନିଜର ମନ ମୁତାବକ କାମ କରିବା ହେତୁ ବେଳେବେଳେ ନିଜର ସାଥୀକୁ ଦୁଃଖ ପହଞ୍ଚାଇଥାନ୍ତି। ପରବର୍ତ୍ତୀ ଦେଖ ଫ୍ରେଣ୍ଡସ୍, ଏମାନଙ୍କର ପାରିବାରିକ ଜୀବନ କେମିତି ହୋଇଥାଏ। ଏହି ଏସ୍ ନାମର ଲୋକମାନେ ପ୍ରେମମାଳରେ ସ୍ୱାର୍ଥୀ ହୋଇଥାନ୍ତି, କାରଣ ଏମାନଙ୍କର ପ୍ରେମକୁ ଆଉ କିଏ ଦେଖୁ ଏମାନେ ବରଦାସ୍ତ କରିପାରିନଥାନ୍ତି। ଏମାନଙ୍କର କେବଳ ଗୋଟେ ଭାବନା ଥାଏ କି ଏମାନେ ନିଜର ପ୍ରେମ ସମ୍ପର୍କକୁ କାହା ସହିତ ସେୟାର କରିବେ ନାହିଁ ବା କାହାକୁ କହିବେ ନାହିଁ। ନିଜର ସମ୍ପର୍କ ପ୍ରତି ବିଶ୍ୱାସ ରୁହନ୍ତି ଏବଂ ସାଥୀଙ୍କୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ଜିଦ୍ ଟାଇପ୍ର ହୋଇଥାନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।